ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ପ୍ରାୟ 25 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ଅଛୁ। ଏବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ନୂଆରେ ଆସିଛନ୍ତି, ଜଣେ ଆସିଛନ୍ତି ଭୁବନେଶ୍ୱର ଆସିଛନ୍ତି, ଆଉ ଜଣେ ବି ଭୁବନେଶ୍ୱର ଯାକ ଆସିଲା ପରେ ଦୁଇ ଜଣ ବି ନୂଆରେ ଆସିଛନ୍ତି, ଆଉ ତାଙ୍କର ତ ଲୋକଙ୍କ ସାଙ୍ଗରେ ସମ୍ପର୍କ ନଥିଲା। ତାଙ୍କେ ଏବେ ନୂଆରେ ଲୋକଙ୍କ ସାଙ୍ଗରେ ସମ୍ପର୍କ କରିବା ପାଇଁ ରାଲି କରିପାରନ୍ତି, ମାନେ କ'ଣ ହେଲେ କରିପାରନ୍ତି। ଆମେ ତ ହାରିଲେ ବି ଲୋକଙ୍କ ସାଙ୍ଗରେ ଅଛୁ, ଜିତିଲେ ବି ଲୋକଙ୍କ ସାଙ୍ଗରେ ଅଛୁ, ତେଣୁ ନୂଆରେ ଆମେ ରାଲି ଫାଲି କରିବାର କିଛି ଦରକାର ନାହିଁ। କିନ୍ତୁ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଯୋଉ ପ୍ରୋଗ୍ରାମ ଯେତେବେଳେ ହେବ, ଆମେ ବ୍ଲକ ୱାଇଜ୍ ରାଲି ଫାଲି କରିବା ପାଇଁ ନିଷ୍ପତ୍ତି ନିଆହେଇଛି, ଆଉ ତେଣୁ ଏବେ ମୋର ଟିକେଟ୍ ଡିକ୍ଲେୟାର ହେଲା ପରେ ରାଲି ଫାଲି ପାଇଁ ମୁଁ ବନ୍ଦ କରିଛି, କିଛି କରିବାର ଦରକାର ନାହିଁ ବୋଲି କହିଛି। ଆଉ ଆମର ତ ବେସ୍ ଅଛି, ଆଉ ତେଣୁ ଆମେ ଭଲ ଭାବରେ ପ୍ରଦର୍ଶନ ହବ ବୋଲି ଶୁଣନ୍ତୁ। ଆମର ମୁର୍ଦ୍ଦା ବହୁତ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନେ ବହୁତ ସ୍କିମ୍ ଯାକ ଅଛି, ଯୋଉଟା ବି ଲୋକ ପାଉଛନ୍ତି, ଆଉ ଯୋଉମାନେ ପାଉନାହାନ୍ତି ଜାଣିପାରୁନାହାନ୍ତି ସେଟା ଲୋକଙ୍କ ପାଖକୁ ପହଞ୍ଚିବାର ଆମର ଦାୟିତ୍ୱ ରହିଛି। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁରେ ବି ରହିଛି ସମସ୍ତଙ୍କ ପାଇଁ ମାନେ ଗ୍ୟାରେଣ୍ଟି, ମୋଡି ଗ୍ୟାରେଣ୍ଟି ଯୋଉଟା ସ୍କିମ୍ ଯାକ ଅଛି, ତେଣୁ ସେ ଗ୍ୟାରେଣ୍ଟିରେ ନିଶ୍ଚିତ ଭାବେ ଲୋକ ପ୍ରଭାବିତ ହେଇଛନ୍ତି। ଆଉ ଯୋଉ ଇଣ୍ଡିଆନ ଇକୋନୋମି ହଉ, ଇଣ୍ଡିଆନ ସୋସିଆଲ ହଉ, ଇଣ୍ଡିଆନ ବିଭିନ୍ନ ସ୍ଥଳରେ ରିଫର୍ମସ ହେଇଛି ଇଣ୍ଡିଆ, ମାନେ ଆଜି ଯୋଉଟା ନାଇନ୍ଥ ପୋଜିସନ ଏଇଟ୍ ପୋଜିସନ ଥିଲା, ଆଜି ଥାର୍ଡ ପୋଜିସନକୁ ଆସିଛି। ମୁଁ ପୁରା 100% ଆଶା ରଖିଛି, କାହିଁକି ଏଠି ବିଜେଡି ଏଠି କିଛି ନାହିଁ। ମୋ ଜାଣିବା ଭିତରେ ଏଠି କଂଗ୍ରେସ ଆଣ୍ଡ ବିଜେପି ଅଛି, ଫାଇଟ୍ ବି କଂଗ୍ରେସ ବିଜେପି ସାଙ୍ଗରେ ହବ ବୋଲିକି ମୁଁ ଭାବୁଛି। କାହିଁକି ନା ଆଉ 4-5 ଦିନ ପରେ ଜଣାପଡ଼ିବ କାରଣ ହ୍ୱାଟ ଇଜ୍ ଦ ସିଚୁଏସନ୍। ଏବେ ତ ଡିକ୍ଲେୟାର ହେଲା ଲୋକଙ୍କ ଗୋଟେ ସେଟେଟ୍ ହେବା ପାଇଁ ଗୋଟେ 1 ୱିକ୍ ବି ଟାଇମ୍ ନେବେ, ତେଣୁ ସେଇ ହିସାବରେ 1 ୱିକ୍ ପରେ ଠିକ୍ ଷ୍ଟେଟମେଣ୍ଟ ଦେଇପାରିବା। କିନ୍ତୁ ମୁଁ ଆଶା କରୁଛି କଂଗ୍ରେସର ବିଜେପିର ଟକ୍କର ହବ ଏଠି ବୋଲି। ଠିକ୍ ଅଛି।